ତମେ ଏମିତି ଛଡି ଯାଇଛ ସୁଖିକିରି କଳା କାଠ ପଡି ଯାଇଛ। ଏଇ ତମେ କଣ ଠିକ ସେ ଖିଆ ପିଆ କରୁନଥିଲ କି? ଓହୋ ବସିଛି ଯାଇଛି ଏକବାରେ ରେକର୍ଡ କରିବେ ନା ଖାଇବା ପିଇବା କଣ କରୁଛ? ଆରେ ପଡିଛି କି ସୁନ୍ଦର କଥା କେତେ ଝାଁ ଦବ ସେଥିରେ ସେ ଧରିଯିବନି। ମୁଁ ବଜାର ଯାଉଛି ଆଉ ବଡ ଭାତ ଆଣିବି ରୋଷେଇ ବାଟ ହବ ଆମେ ସମସ୍ତେ ଖାଇବା। କିନ୍ତୁ ଭାଇ କହିବୁ ମୁଁ ୟୁଟ୍ୟୁବରେ ପାସ୍ କରିଛି ସତ ହେଲେ ଆଉ କିଛି ଦିନ ପରେ ଚାକିରି ହବ। ଚାକିରି କରିବା ପାଇଁ 2 ଲକ୍ଷ ଟଙ୍କା ଲାଞ୍ଚ ଦରକାର ଯୋଉଟା କାମ କରିତେ ସମ୍ଭବ ନୁହେଁ। ସେଥିପାଇଁ ମୁଁ ଭାବୁଛି ଏଇଆ ନା ଆରେ ତ ଭାଇ ଉପରେ କଣ ତ ଏତିକି ଭରସା ନାହିଁ? ଆଜିକାଲି ନେତାମାନେ ଏତେ କରପ୍ସନ ହେଇଗଲେଣି ଯେ ବିନା ଲଞ୍ଚରେ ଚାକିରି ନାହିଁ। ମତେ 2 ଲକ୍ଷ ଟଙ୍କା ଯୋଗାଡ଼ କରିବାକୁ ପଡିବ ନହେଲେ ଆପଣଙ୍କ ଚାଷ ସବୁ ମାଟିରେ ମିଶେଇ ଯିବ। ଆରେ ତୁ ଯୋଉ ସେଥିପାଇଁ ଚିନ୍ତା କରନା ମୁଁ 2 ଲକ୍ଷ ଟଙ୍କା କେତେ ଦେବି? ଏତେ ଗୁଡା ଟଙ୍କା ତମେ କୋଉଠୁ ଆଣିବି କେମିତି ଆଣିବି ସେ କଥା ତୋର ଚିନ୍ତା କରିବା ଦରକାର ନାହିଁ। ତୁ ଚାକିରି କରିବୁ ବାପାଙ୍କ ସ୍ୱପ୍ନକୁ ତୁ ପୂରଣ କରିବୁ ବାସ୍। ଏତେ ବାଟରୁ ଆସିଲାରୁ ନା ଟିକେ ରେଷ୍ଟ ନେବୁ। ନାଇଁ ଭାଇ ମୋର ଟିକେ ଅର୍ଥନୈତିକ ସାଙ୍ଗକୁ ଦେଖା କରିବାର ଅଛି ମୁଁ ଏବେ ଆସୁଛି। ତମେ ସିନା ଆକାଶକୁ ବୁଝି ସୁଝି ପଠେଇଦେଲ ହେଲେ ତମେ ଏତେ ଗୁଡା ଟଙ୍କା କୋଉଠୁ ଆଣିବ? ହେ ସରିତା ମଣିଷର ଧୈର୍ଯ୍ୟ ଆଉ ସାହସ ହଉଛି ଆମ ପାଖରେ ଧନ ନାହିଁ ସତ ହେଲେ ଭଗବାନ ଭଗବାନଙ୍କୁ ଧୈର୍ଯ୍ୟ ଦେଇଛନ୍ତି ସାହସ ଦେଇଛନ୍ତି। ଆମେ ଦେଖିବା ସେଇ ଧୈର୍ଯ୍ୟ ଆଉ ସାହସ ଆମକୁ ଦେହ ସଫଳତାର ସାହସ ମୁଁ ବଜାର ଯାଉଛି। ମନ୍ଦିରରେ ବିବାହ କରୁଛି ସନ୍ଧ୍ୟା କିଏ ମୋ ସ୍ତ୍ରୀ? ମନ୍ଦିରରେ ବିବାହ ଆସୁ ଆମକୁ କିଏ କହିପାରିଲୁନି? ତମେ ଏମିତି ଚୁପିରେ ଠିଆ କଣ ଜୟନ୍ତ? ତମେ କଣ କିଛି ବି କହିବନି? ମୁଁ ସନ୍ଧ୍ୟାକୁ ଭଲ ପାଇ ବାହାରି ମତେ କ୍ଷମା କରିଦେବ। ଆମକୁ ଜଣେଇ ପାରିଲୁନି? ଆପଣଙ୍କ ଭାଇ ଯାହାହେଲେ ବି ତାର ଏକ ରହିବାର ଅଧିକାର ଅଛି। ଭୁଲ ତ ମୁଁ କରିଛି ମୁଁ ଭୁଲ ପାଇଁ ଆପଣ ତାକୁ ଏମିତି ଦଣ୍ଡ ଦଉଛନ୍ତି କାହିଁକି? ମୁଁ ଭୁଲ କରିଛି ଯଦି ମୁଁ ଏ ଘର ଛାଡ଼ି ଚାଲିଯିବି ତମେ ଏ ଘର ଛାଡ଼ି ଚାଲନି ବରଂ ମତେ ତମେ ଘର ଛାଡ଼ି ଚାଲିବ। ତମେ ସେମିତି କୁହନି। ଯଦି ମୋ ସହିତ ଘର ଛାଡ଼ି ଚାଲିଯିବ ଲୋକମାନେ ମତେ ଘର ଭାଙ୍ଗେ ବୋଲି କହିବେ ଭାଇ ଭାଇଙ୍କ ମଝିରେ ଏ ପାଚର ଛିଡ଼ା କରିଦେଲା। ସେଦିନ ଯେମିତି ଜନକୀ ମନ୍ତ୍ରୀ ମା ସୀତା ରାମଚନ୍ଦ୍ରଙ୍କ ପାଇଁ ସେ ଜଙ୍ଗଲରେ ବନସ୍ଥାନ ପାରିଥିଲେ ଠିକ ସେମିତି
ସ୍ୱାମୀ ସ୍ତ୍ରୀର ସଂସାର ସେତେବେଳେ ଭାଙ୍ଗିଯାଏ ଯେତେବେଳେ ତା ସ୍ୱାମୀଟା କୋକେଇ ଚୋରି ମଶାଣିକୁ ଯାଏ। ତମେ ଯେତେବେଳେ ମୁଁ ବଞ୍ଚିଥାଉ ମତେ ପାଣି ଚାଲିଯିବାକୁ ଚାହୁଁଛ, ତାହେଲେ ମୁଁ ଦେଇଥିବା ଶଙ୍ଖା ଚିତ୍ର ଭାଙ୍ଗି ଦେଇଯାଅ। এই ঝুলনটা তবে এতে বড় কথা কইদেল। ভাই তোমাকে কোন পদ দিয়ে কইদেল মানে তবে ঘর ছাড়ি চাকরি দিବାକୁ বসিছ। আরে এই জানা তো তম ମାନଙ୍କୁ ছাড়ি বঞ্চি পারিনি। এই তুমি শুধু কেটে আইছ। তুমি কোন এতে জনକୁ ক্ষমা করে দেবনি। কইছি ମୁଁ ସେମାନଙ୍କୁ କ୍ଷମା କରିଦେବି। ହେଲେ ସେ କୁଳାଙ୍ଗାରଟାକୁ କୁହ କାନ ଧରି ବସ ଉଠିବ। ଏମିତି ଖରାପ କଥା ଆଉ କେବେ ସେ ତୁଣ୍ଡରେ ଧରିବନି। ମୋର ଭୁଲ ହେଇଯାଇଛି ଭାଇ, ମୁଁ କାମ ଧରି ବସ୍ ରହୁଛି ଆଉ ଏମିତି ଭୁଲ କେବେ କରିବିନି। ଆରେ ପାଗଳ, ତମେ ଦି ଜଣ ପୁରା ମୋ ହାତୀର ମାଲିକ। ମୋ ଛାତିର କଲିଜା। ମୁଁ କଣ ତୁମକୁ ଛାଡ଼ି ବଞ୍ଚିପାରିବି? তোমারে চাইতা ভিতরে বন্ধনের কাছে নেই আসছি। যাও সে। এবার পাটি শুনছি। কি বলে দাঁড়িয়ে কথা বলতে লাগলো। ମୋ ପ୍ରଶ୍ନର ଉତ୍ତରଟା ନ ଦେଇ ଚାଲିଯିବେ ଯେମିତି। কোন মকা দেখে তবে চমকি করিল। তবে কোন ভাবিল তবে ভাই চুপচাপ ঘরକୁ চালি আসব। আর ମୁଁ ସବୁ ଶୁଣିଲା ପରେ ଚୁପଚାପ ରହିଯିବି। ସେ କଥାଟା ମୋତେ ନ ପଚାରି ତମ ଭାଇକୁ ପଚାର, ତା ଉତ୍ତରଟା ଠିକ୍ ମିଳିଯିବ। ମୋ ଭାଇ କଣ ଏମିତି ଭୁଲ କରିଛି? କହୁନାହାନ୍ତି ଆପଣ? ଭୁଲ? ଭାରି ସାଂଘାତିକ ଭୁଲ। ତମ ଭାଇ ମୋ ଝିଅକୁ ବଳାତ୍କାର କରିଛି, ବଳାତ୍କାର। ମିଠା ମିଠା ନୁହଁ ସତ। ଗତକାଲି ତମେ ମୋ ଇଚ୍ଛା ସହିତ ଖେଳ ଖେଳିଛ। ହେରା ମୁହଁ ସମ୍ଭାଳି କଥାବାର୍ତ୍ତା କରନ୍ତୁ, ନହେଲେ କଣ କରିବ? ନାଇଁ ନାଇଁ କଣ କରିବ? ମାରିବ ମତେ? ଶୁଣ, ମାରିବା ପୂର୍ବରୁ ତମ ଘର ଲୋକ ତମ କାର୍ଯ୍ୟକଳାପ ବିଷୟରେ ଦେଖି ନିଅନ୍ତୁ। ଏଇ ଦେଖ। ମୋତେ ବିଶ୍ୱାସ କର ଭାଇ, ଏମିତି ଭୁଲ ମୁଁ କେବେ କରିନି। ଏସବୁ ଏମାନଙ୍କର ଷଡ଼ଯନ୍ତ୍ର। ନିଶ୍ୱାସ କଣ ବାପ ଭାଗବନ୍ତୁ ହେଲେ ତୋ ଭାଇ ଗୋଟେ ବେଇମାନ ତୁମେ। ଗୋଟାଏ ଝିଅର ଜୀବନ ନଷ୍ଟ କରିସାରିଲା ପରେ ଆଉ ଗୋଟେ ଝିଅକୁ ବାହା ହେଇ ଚାଲି ଆସିବୁ।